एवरीवन, କିଛି ଏମିତି ସ୍ପେଶାଲ ରିଜନ ନାହିଁ ଲାଇଭ୍ ଆସିବାର, ବଟ୍ ନ୍ୟୁ ଇୟର ପରଠୁ ମୁଁ କେବେ ବି ଲାଇଭ୍ ଆସିପାରିନଥିଲି। ସୋ ହଠାତ୍ ଗୋଟେ ଶୋ ପାଇଁ ରେଡ଼ି ହେଉଥିଲି ଏଣ୍ଡ ମୋତେ ଯିବାକୁ ଆଉ ଟିକେ ଟାଇମ୍ ଅଛି। ସୋ ଫଟକି ଭାବିଲି ଟିକେ ଲାଇଭ୍ ପଳେଇ ଆସିବି, ଯେହେତୁ ନ୍ୟୁ ଇୟର ପରେ କେବେ ବି ଲାଇଭ୍ ଆସିନି। ସୋ ମୋତେ ବି ବହୁତ ସାରା ସାଙ୍ଗମାନେ ଜଏନ୍ କରିଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ୱିଶ୍ ୟୁ ଅଲ୍ ଏ ଭେରି ହ୍ୟାପି ନ୍ୟୁ ଇୟର। କେମିତି ସବୁ ସ୍ପେଣ୍ଡ କଲେ ନ୍ୟୁ ଇୟର? ପ୍ରଧାନ, ଗୋପୀକୃଷ୍ଣ ବେହେରା, ସୁବ୍ରତ କୁମାର, ପିତବା, ସଞ୍ଜୟ, ଅପର୍ଣ୍ଣା, ପୁରୋହିତ, ହେଲୋ ଅଲ୍, ହେଲୋ ହେମନ୍ତ ମହାପାତ୍ର, ବିକାଶ ପଢ଼ିଆରୀ, ସ୍ୱାଇଁ ଶଶିକାନ୍ତ, ଲିପୁନ ଭୁତିଆ, ହ୍ୟାଲୋ ଅଲ୍, ଶୁଭମ ପଟ୍ଟନାୟକ, ହାଇ ହାଇ ମଣ୍ଟୁ, ୟେସ୍ ଫାଇନାଲି ଲାଇଭ୍ ଆସିଯାଇଛି। ହାଇ ତୁତୁ, ତୁ ବି ଅନଲାଇନ୍ ଅଛୁ? ଓ ମୋ ଆଇ ଆସିଛନ୍ତି ଘରକୁ। ସୋ ଇମାମି, ହାଇ ଇମାମି, ସତୀଶ କୁମାର ପାତ୍ର, ବରହମପୁର କେବେ ଆସୁଛନ୍ତି? ମୁଁ ମଝିରେ ଏବେ କେବେ ଗୋଟେ ଛତ୍ରପୁର ଯାଇଥିଲି, ବଟ୍ ବାଦ ଏବେ ବରହମପୁର ଏ ଭିତରେ ଯିବାର ନାହିଁ। କେମିତି ଅଛ ଗୋ ଦିଦି? ବହୁତ ଭଲ ଅଛି। ସିଙ୍ଗ ଏ ସଙ୍ଗ, ହାଇ ତୁ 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 କଲେଜ ଯାଇନୁ? ଆପ ନ୍ୟୁ ଇୟର କେ ଭି ହମାରେ ୟହାଁ ଆଇ ଥି NTPC? ହଁ, ନୂଆ ବର୍ଷ ଦିନ ମୁଁ ନୂଆ NTPC ଯାଇଥିଲି। ଆପଣ ମୋ ଶୋ ଦେଖିଲେ? ନ୍ୟୁ ହେୟାର ଷ୍ଟାଇଲ ତ ଦେଖାଯାଉନି, ହ୍ୱାଟ ଇଜ୍ ଦିସ୍? ଓକେ, ମୁଁ ଏବେ ଚୁଟିକୁ ଓକେ ମୋତେ ଗୋଟେ ମିନିଟ୍, ନୂଆ ହେୟାର ଷ୍ଟାଇଲ ମୋତେ ଖୋଲିକି ଦେଖିବାକୁ ପଡ଼ିବ ଚୁଟି ସମସ୍ତଙ୍କୁ। ବାଇ ଦ ୱେ, ମୋତେ ସବୁଦିନ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ନ୍ୟୁ ହେୟାର ଷ୍ଟାଇଲ କ'ଣ? ନ୍ୟୁ ହେୟାର ଷ୍ଟାଇଲ ମାନେ ମୁଁ ଚୁଟି କାଟିକି ଏକଦମ ଛୋଟ କରିଦେଇଛି ଆଣ୍ଡ ଚୁଟି କଲର୍ ହେଇଯାଇଛି। କେମିତି ଦେଖାହଉଛି? ଏଇ ଆସିଲି କଲେଜରୁ। ଆଚ୍ଛା, କଲେଜରୁ ଆସୁ ଆସୁ ଫୋନ ଧରିକି ବସ ପଡ଼ୁଛୁ ନା କ'ଣ? ହାଉ ଇଜ୍ ଇଟ୍ ଗାଇଜ୍? ଥ୍ୟାଙ୍କ ୟୁ। କିଛି ଖାସ ନାହିଁ, ଓ ଏନିୱେଜ୍, ମାନେ ଆପଣଙ୍କୁ ମୋତେ ଭଲ ଲାଗିଲାନି, ବଟ୍ ଆଇ ଲଭ୍ ଦିସ୍ କଲର୍ସ, ମାନେ ଗ୍ରୀନ୍ ଆଉ ବ୍ଲୁ, ଭଲ ଲାଗୁଛି ସାର୍, ଦିଲ୍ ଡୁବିଗଲା। ଥ୍ୟାଙ୍କ ୟୁ ୱାନ୍ ଟୁ, ୟୁ ଆର୍ ଲୁକିଂ ଷ୍ଟନିଙ୍ଗ, ଥ୍ୟାଙ୍କ ୟୁ। ଗ୍ରୀନ ଗ୍ରୀନ, ହଁ ଗ୍ରୀନ ଆଉ ବ୍ଲୁ ମିକ୍ସଅପ୍ କରିଛି। ଏମିତିରେ ମୁଁ କହିଥିଲି କି ନ୍ୟୁ ଇୟରରେ ଆସିବି ବୋଲି ଲାଇଭ, ବଟ୍ ଆସିପାରିନଥିଲି, ଦ୍ୟାଟ୍ସ ୱାଇ ଆଇ ଆମ୍ ରିଏଲି ସରି। ବଟ୍ ଆଜି ଟିକେ ଟାଇମ୍ ପାଇଲି, ସୋ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଆପଣଙ୍କର ନ୍ୟୁ ମୁଭି। ଆରେ ୟାର, ମୁଁ ମୁଭିରେ ହିରୋଇନ୍ ହେଇନି, ମୁଁ ଆକ୍ଟିଂ କରିନି, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ମୁଁ ସେଥିରେ ଗୋଟେ ଗେଷ୍ଟ ଆପିୟରାନ୍ସ କରିଛି। ଗେଷ୍ଟ ଆପିୟରାନ୍ସ ମାନେ ମୁଁ ଫିଲ୍ମରେ ବସ୍ ଗୋଟେ ସିନ୍ରେ ଗୋଟେ ସଙ୍ଗ କମ୍ପିଟିସନ୍ର ଜଜ୍ ହେଇକି ଯାଇଛି, ହେଲା? ବାକି ସବୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ ତାପରେ କ'ଣ ହେଇଛି। ଆଣ୍ଡ ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ ସତ୍ୟ ଭାଇ ଅଛନ୍ତି, ସତ୍ୟଜିତ ପ୍ରଧାନ, ଆଉ ଶାଶ୍ୱତ ଯୋଶୀ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ଅଛନ୍ତି ଅନ୍ୟମାନେ ସବୁ ବି। ହେଲୋ, ତମେ କାଲି ଯାଜପୁର ଆସୁଛ? ଯାଜପୁର ନାହିଁ ତ? ଏମିତି ସବୁ ଗଲତ ଗଲତ ବାଲା ଇନଫର୍ମେସନ୍ ଆପଣମାନେ କେଉଁଠୁ ପାଇଯାଆନ୍ତି? ହଁ ଆଇ ନୋ କି ବହୁତ ସାରା ଲୋକ, ବହୁତ ସାରା ଏବେ
ମୁଁ କୁଆଡ଼େ ଯିବାର ରହୁଛି ନ ଯିବାର ରହୁଛି ବି ଫିର୍ ବି ବହୁତ ସାରା ଚାରିଆଡ଼େ ହଁ ଏଟା ସେଟା ଭୁଲରେ ଲୋକମାନଙ୍କୁ ମିସଗାଇଡ଼ କରୁଛନ୍ତି ଲୋକମାନେ ବଟ୍ ନା ମୋର କାଲି ଯିବାର ସେମିତି ନାହିଁ। ଏକ ସଙ୍ଗ ଗାଲୁ ନା ପ୍ଲିଜ ଅବିନାଶ ହଁ ଗାଇବି ସବୁଥର ତ ଗୀତ ହିଁ ଗାଉଛି ଫାଇନାଲି ଆଜି କଥା ହିଁ ହବାକୁ ଦିଅନ୍ତୁ। ଫିଲ୍ମ କଲେ ମସ୍ତ ହବ ଟୋଟାଲି ହବାନି ବୋଉ ମୁଁ ଲାଇଭ ଅଛି ତୁମେ ଏତେ ଜୋରେ ପାଟି କରୁଛ। ଜୟ ଜଗନ୍ନାଥ। Nice to see you live. Same here. Thank you. ଆପଣଙ୍କର ଘର ଢେଙ୍କାନାଳ? Yes. ମୁଁ ଭିଡ଼ିଓ କଲ୍ କରିଛି ହଁ ମାନେ ଏଇଟା ବି କାଇଣ୍ଡ ଅଫ୍ ଭିଡ଼ିଓ କଲ୍। ନୂଆ ବର୍ଷରେ ସବୁ ପିକନିକ୍ କରିଛନ୍ତି? ମାନେ ମାଇ ବ୍ୟାଡ୍ ଲକ୍ ମୁଁ କିଛି ପିକନିକ୍ ଭୋଜି ଗୋଟେ ଥର ମୋ ଅଜା ଘରେ ଢେଙ୍କାନାଳ ଯେବେ ଯାଇଥିଲି ଗୋଟେ ଦିନ ଭୋଜି କରିଥିଲୁ ଆଣ୍ଡ ହେ ଭଗବାନ ବୋଉ ମୋ ଆଇ ତ ମୁଁ ଯେବେ ଢେଙ୍କାନାଳ ଯାଇଥିଲି ଆଈଙ୍କ ଘରକୁ ଯାଇଥିଲି ଆଣ୍ଡ ସେଇଠି ଆମେ ଗୋଟେ ଦିନ ଭୋଜି କରିଥିଲୁ ବସ ଏତିକି ଆଉ କୁଆଡ଼େ ବି ଯାଇପାରେନି। ପ୍ଲାନ୍ କରିଛି ଏଇ ଜାନୁଆରୀ ଏଣ୍ଡରେ କିଛି କୁଆଡ଼େ ବୁଲିଯିବାକୁ କି ପିକନିକ୍ ପିକନିକ୍ର ହଁ ମୁଁ ଦେଖିଛି ମଣ୍ଟୁ ତୁମ ପିକନିକ୍ ଫଟୋ ଦେଖିନି ତୁମ କଲେଜ ଫେଷ୍ଟର ତୁମେ କିଛି ଛାଡ଼ିଥିଲ ଡ୍ୟାନ୍ସ ଫାନ୍ସ ସେଇଟା ଦେଖିଛି। ଆପଣଙ୍କର ଘର କେଉଁଠି? ଆମର ନିଜ ଘର ତ ଢେଙ୍କାନାଳ ବଟ୍ ନାଓ ଡେଜ୍ ଆମ୍ ଷ୍ଟେଇଂ ଆଟ୍ କଟକ କାମ ପାଇଁ ସବୁଦିନ ଯିବା ଆସିବା କରିହେଉନି। ଷ୍ଟୁଡ଼ିଓ ଭର୍ସନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଖେ। ଥ୍ୟାଙ୍କ ୟୁ ମିଶ୍ର ବାବୁ ପ୍ଲିଜ୍ ଗୋଟେ ସଙ୍ଗ ଗାଉଛି ସବୁଥର ତ ଗୀତ ଗାଉଛି। ଆଚ୍ଛା ଏବେ ମୋର ଗୋଟେ ନୂଆ ହିନ୍ଦୀ ଗୀତ ଆସିଛି ଅଭିସୁମ ପ୍ରଡକ୍ସନରେ ମୁଁ ସେଟା ସେୟାର କରିନି ଆପଣମାନଙ୍କ ସାଙ୍ଗରେ ମୁଁ ଚେଷ୍ଟା କରୁଛି ଆଜି ସେୟାର କରିଦେବା ପାଇଁ ଇନଷ୍ଟାଗ୍ରାମରେ ଲିଙ୍କ ପଡ଼ିପାରେନି ଚେଷ୍ଟା କରିବି ଗୋଟେ ଛୋଟ ଭିଡ଼ିଓ କାଟିକି ପକାଇବା ପାଇଁ ଆଜି ଇନଷ୍ଟାଗ୍ରାମରେ। ଆପଣମାନେ ସମସ୍ତେ ପ୍ଲିଜ୍ ଅଭିସୁମ ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ଟିକେ ଚେକ୍ କରିବେ ଗୋଟେ ସୁଶୀଲ ଦଳେଇ ଯେଉଁ ମ୍ୟୁଜିକ୍ ଡିରେକ୍ଟର ଆମର ସିଏ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିନ୍ଦୀ କମ୍ପୋଜିସନ୍ କରିଥିଲା ଆଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ ଗାଇବା ପାଇଁ ସୋ ଦୁଇ ତିନି ଦିନ ତଳେ ଆସିଛି ଗୀତଟି ମୋତେ ତ ଆଟଲିଷ୍ଟ ବହୁତ ଭଲ ଲାଗୁଛି ବିକଜ୍ ମୁଁ ଆଗରୁ ଗୋଟେ ପ୍ରଡକ୍ସନ୍ ହାଉସ୍ ପାଇଁ ଗୋଟେ ହିନ୍ଦୀ ଗୀତ ଗାଇଥିଲି ବଟ୍ ସେଟା ଅନଫର୍ଚୁନେଟଲି ରିଲିଜ୍ ହେଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ ଅଟକିକି ପଡ଼ିଛି ବଟ୍ ଓଡ଼ିଶାର କେହି ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିନ୍ଦୀ ଗୀତ କଲେ ଆଣ୍ଡ ଡାକିଲେ ଗାଇବା ପାଇଁ ଦେଟ୍ ଟୁ ମୋତେ ଗୀତ ବହୁତ ଭଲ ଲାଗୁଛି ସୋ ହୋପ୍ଫୁଲି ଆପଣମାନଙ୍କୁ ବି ଭଲ ଲାଗିବ ସୋ ଶୁଣିବେ ଆଉ ନିହାତି ସମସ୍ତଙ୍କର କମେଣ୍ଟ ମୋତେ ଫିଡ଼ବ୍ୟାକ୍ ଜଣେଇବେ। ଆମେ ଦେଖିଛୁ ମଣ୍ଟୁ ତୁମେ ତ ସବୁ ଦେଖିଥାଉଛ ତମକୁ ମୁଁ କଥା ହଉନି ବାକି ବହୁତ ଲୋକ ଅଛନ୍ତି କଥା ହେବା ପାଇଁ। ଦେବୀ ଦତ୍ତ ଦି ତମର ସବୁ ସଙ୍ଗ ମୋତେ ବହୁତ ଭଲ ଲାଗେ ଥ୍ୟାଙ୍କ ୟୁ ଦେବୀ ଦତ୍ତ। ଆପଣଙ୍କ ଘର କେଉଁଠି? ଆମ ଘର ଢେଙ୍କାନାଳ ମୁଁ ସବୁଥର କହୁଛି ଆମ ଘର ଢେଙ୍କାନାଳ ବୋଲି ଉଫ୍ ତୋର ଦୁଷ୍ଟାମୀ ହାଇ ଗେଲି ଗୋଟେ ଆଲବମ୍ କରିଛି କେମିତି ଦେବି ଆପଣଙ୍କୁ କେବେ ଦେଖା ହେଲେ ଦେଇଦେବେ ବାଇ ଦ ୱେ। ଆଚ୍ଛା ଗାଇଜ୍ ଆଇ ହାଭ୍ ସମଥିଙ୍ଗ ଟୁ ଶୋ ୟୁ ଆଲବମ୍ କଥା କହିଲାରୁ ମୋର ମନେ ପଡ଼ିଲା ଏଇଟା ଗୋଟେ ଆଲବମ୍ ରିସେଣ୍ଟଲି ମୁଁ କିଛି ଦିନ ତଳେ ନବରଙ୍ଗପୁର ଯାଇଥିଲି ଆଣ୍ଡ ମୋତେ ଏଇଟା ଜଣେ ଗିଫ୍ଟ କରିଥିଲେ ଓକେ ମୁଁ ବ୍ୟାକ୍ କ୍ୟାମେରା ହଁ ସୋ ନବରଙ୍ଗପୁର ମଣ୍ଡେଇ ଯାଇଥିଲି ଆଣ୍ଡ ହେମନ୍ତ ମୋତେ ଦେଇଥିଲେ ଏଇଟା ନବରଙ୍ଗପୁରରେ ଥ୍ୟାଙ୍କ ୟୁ ସୋ ମଚ୍ ହେମନ୍ତ।
ସୁମନ୍ତ ବାବୁ, ମୁଁ ସେଇଦିନ ବି ତାଙ୍କୁ ଥ୍ୟାଙ୍କ ୟୁ କହିଥିଲି। ଆଣ୍ଡ ସେଇଥିରେ ମୋର ଏଇଟା ତାଙ୍କର ପିକ୍, ସେ ଫାର୍ଷ୍ଟ ପେଜ୍ରେ ନିଜ ପିକ୍ ଦେଇଛନ୍ତି। ଆଣ୍ଡ ଏଗୁଡ଼ାକ ସବୁ ବହୁତ ସାରା ଫଟୋ ମୋର ସେ କଲେକ୍ଟ କରିକି ଗୋଟେ ବହୁତ ବଡ ମୋଟା ବାଲା ଆଲବମ୍ କରିକି ଦେଇଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍ ହେମନ୍ତ ବାବୁ। ଆଣ୍ଡ ଆରେ କିଛି ବହୁତ ଭଲ ଭଲ ଜିନିଷ ଅଛି, ମୁଁ ଯେତେବେଳେ ଆସେ ଲାଇଭ୍ କେବଳ ଗୀତ ଗାଏ, ବଟ୍ କିଛି ଦେଖେଇ ପାରେନି। ୟେ ଇଜ୍ ଆନାଦର ବ୍ୟୁଟିଫୁଲ ପେଣ୍ଟିଂ ଅଫ୍ ମାଇଣ୍ଡ, ଜଗନ୍ନାଥ ସାମନ୍ତ ବୋଲି ଜଣେ ଭାଇ ମୋତେ ଏଟା ଗିଫ୍ଟ କରିଥିଲେ ଯେତେବେଳେ ଅନୁଗୁଳ ଯାଇଥିଲି। ସୋ ଆଣ୍ଡ ହାଉ ଇଜ୍ ଇଟ୍ ଗାଇଜ୍, ବହୁତ ଭଲ, ମାନେ ବହୁତ ମୋତେ ଖୁସି ଲାଗେ ଯେତେବେଳେ ମୋତେ ଏତେ ଭଲ ପାଇବା ଆପଣମାନଙ୍କ ତରଫରୁ ମିଳେ। ଆଣ୍ଡ ଏଇଟା ମୋତେ ରାଜା ବୋଲି ଗୋଟେ ଛୋଟ ପିଲା, ଏ ୱାଜ୍ ଓନ୍ଲି ଇନ୍ +2, ଏ ବର୍ଷ ମୁଁ ଯେତେବେଳେ ଫୁଲବାଣୀ ଯାଇଥିଲି ସେ ମୋତେ ଏଇଟା ଦେଇଥିଲେ। ଆଣ୍ଡ ଗୋଟେ ଛୋଟ ପିଲା ସେ କେତେ ଭଲ କରିପାରନ୍ତି ଦେଖନ୍ତୁ, ମୁଁ ତ ଭାବିପାରୁନି ଜଣେ ପେନସିଲ୍ରେ କେମିତି ଏତେ ସୁନ୍ଦର ସୁନ୍ଦର ପିକ୍ଚର ସବୁ କରିପାରିବ। ଆଣ୍ଡ ହଁ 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 ଦିସ୍ ଇଜ୍ ଦ ବେଷ୍ଟ ୱାନ୍ ଆଇ ହାଭ୍ ଏଭର୍ ଗଟ୍ ଫ୍ରମ୍। ଓକେ କେମିତି ଦେଖେଇବି, ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ। ସେ ଦିସ୍ ଏଟା ରିସେଣ୍ଟଲି ମୁଁ ଚୌଦ୍ୱାର ଯାଇଥିଲି। ଆଣ୍ଡ ଚୌଦ୍ୱାରରେ ମୋତେ ଜଣେ ଦେଇଥିଲେ ବିଶ୍ୱରଞ୍ଜନ ନାୟକ ବୋଲି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ବିଶ୍ୱରଞ୍ଜନ ଭାଇ, ଯଦି ଆପଣମାନେ ଲାଇଭ୍ ଦେଖୁଥିବେ, ମୁଁ ଭାବୁଛି କି ଆପଣମାନେ ଲାଇଭ୍ରେ ବର୍ତ୍ତମାନ ନଥିବେ, ବଟ୍ ମୁଁ ଏଇଟା ପୋଷ୍ଟ କରିଦେବି ଆଜି ଷ୍ଟାଟସ୍ରେ। ଯଦି ଆପଣମାନେ ଦେଖୁଥିବେ ବି ମୋତେ ବହୁତ ଖୁସି ଲାଗିବ। ଆଣ୍ଡ ମୁଁ ଆପଣମାନଙ୍କୁ କେମିତି ଧନ୍ୟବାଦ ଜଣେଇବି ଜାଣିନି, ବଟ୍ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ପୋରିଂ ସଚ୍ ଅନକଣ୍ଡିସନାଲ୍ ଲଭ୍। ମୁଁ ସବୁବେଳେ ଏ କଥା କହୁଛି, ବଟ୍ ଆପଣମାନେ ଶୁଣି ଶୁଣି ବୋର୍ ହେଇଯିବେଣି, ବଟ୍ ମୁଁ କହି କହି ବୋର୍ ହେବିନି, କାହିଁକିନା ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି କି ବେଳେବେଳେ ମୋତେ ବି ଡର ଲାଗେ କି ଆପଣମାନଙ୍କ ଏତେ ସାରା ଭଲ ପାଇବା ନେଇକି ମୁଁ ଟିକେ ବେଶୀ ମୋଟୁ ରୋଟୁ ହେଇଯିବିନି। ତ କ'ଣ ଚାଲିଛି ନାନି? ଠିକ୍ ଠାକ୍ ଚାଲିଛି। ଆପଣଙ୍କର ପସନ୍ଦରୁ ଗୋଟିଏ ଗୀତ ଗାଆନ୍ତୁ ପ୍ଲିଜ୍। ପସନ୍ଦରୁ କ'ଣ ଗାଇବି? ଏ ଫୁଲ କହ ଥରେ। ହଁ, ନାଓ ଇଟ୍ ଇଜ୍ ଦିସ୍ ଇଜ୍ ୱାନ୍ ଅଫ୍ ମାଇ ଫେଭରେଟ୍। ପଲ ପଲ ପଡ଼େ ପଲ କମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ, ମଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି, ଆଜି ଏ ବୟସରେ ଏ ଫୁଲ କାହା ଥରେ ମୋ କାନି ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କାହା ଥରେ। ଥ୍ୟାଙ୍କ ୟୁ ବିଜୟ ରାମ, ୟୁ ଆର୍ ସୋ କ୍ୟୁଟ୍ କୈଳାସ, ଥ୍ୟାଙ୍କ ୟୁ, ଆଇ ଲଭ୍ ୟୁ, ଲଭ୍ ୟୁ ଟୁ, ଲଭ୍ ୟୁ ବ୍ୟାକ୍, ଲଭ୍ ୟୁ ଅଲ୍। ମ୍ୟାମ୍ ବହୁତ ସୁଇଟ୍ ଭଏସ୍, ଥ୍ୟାଙ୍କ ୟୁ ମ୍ୟାମ୍। ହଁ ଓକେ, ମୋର ଟାଇମ୍ ହେଇଗଲା ବାଏ ବାଏ କହିବାର, ବିକଜ୍ ଯୁଆଡ଼େ ଯିବାର ଥିଲା, ବର୍ତ୍ତମାନ ଘରେ ସବୁ ରେଡ଼ି ହେଇଗଲେଣି, ଘରୁ ଡାକିଲେଣି ମା ଡାକିଲେଣି କି ଯିବାକୁ ପଡ଼ିବ। ନାଓ ଆଇ ହାଭ୍ ଟୁ ଲିଭ୍, ସୋ ବାଏ ଫର୍ ଟୁଡେ। ମୁଁ ପୁଣି ନେକ୍ସଟ କେବେ ଟ୍ରାଏ କରିବି ଲାଇଭ୍ ଆସିବା ପାଇଁ। ଆଣ୍ଡ ଆପଣମାନେ ସମସ୍ତେ ନିହାତି ଜଏନ୍ କରିବେ, ମୁଁ ଟ୍ରାଏ କରିବି କି ଲାଇଭ୍ ଆସିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପ୍ରାୟର ଇନଫର୍ମେସନ୍ ମାନେ ଇନଫର୍ମ କରିକି ଆପଣଙ୍କୁ ଆସିବି ଲାଇଭ୍। ସୋ ବାଏ ବାଏ।